ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅନ୍ତର୍ଗତ ଫାସିମାଲ ଗ୍ରାମରେ ଦୀର୍ଘ 54 ବର୍ଷ ଧରି ଚାଲି ଆସିଛି ମା ମହିମାମୟୀ ଦୁର୍ଗାଙ୍କ ଦଶହରା ପର୍ବ। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ବହୁ ଧୁମଧାମରେ ପାଳନ କରିବା ପାଇଁ ଅଣ୍ଟା ଭିଡ଼ିଥିଲେ କମିଟି ସଦସ୍ୟ ଏବଂ ଅଞ୍ଚଳବାସୀ। ସବୁ ସାଜସଜା ପରେ ସପ୍ତମୀରୁ ଆରମ୍ଭ ହୋଇଥିଲା ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା। ସପ୍ତମୀ ଦିନରୁ ଆରମ୍ଭ ହୋଇଯାଇଥିଲା ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ। କିନ୍ତୁ କିଏ ବା ଜାଣିଥିଲା ହଠାତ୍ ହସ ଖୁସିର ଉତ୍ସବ ଦୁଃଖଭରା ହୋଇଯିବ। ସୂଚନା ମୁତାବକ ପୂଜା କମିଟିର ପୂର୍ବତନ ସଭାପତି ଦୁର୍ଗା ପ୍ରସାଦ ନାୟକ ନବମୀ ଦିନ ସମସ୍ତଙ୍କୁ ଶୋକ ସାଗରରେ ଭସାଇ ଚାଲିଗଲେ ଆରପାରିକୁ। ଫିକା ପଡ଼ିଗଲା ଆନନ୍ଦ ଉଲ୍ଲାସ। ନବରାତ୍ରର ଅଷ୍ଟମୀ ଦିନ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ପୂର୍ବତନ କମିଟି ସଭାପତି ଦୁର୍ଗା ପ୍ରସାଦ ନାୟକ, ଶ୍ରୀପତି ନାୟକ, ସୁଜଳ ନାୟକ ଏବଂ ଦେବେନ୍ଦ୍ର ନାୟକଙ୍କୁ ତାଙ୍କର ସୁପରିଚାଳନାରେ 54 ବର୍ଷ ଧରି ଚାଲିଥିବା ଦୁର୍ଗା ପୂଜା ପାଇଁ ଉପଢୋକନ ଓ ଫୁଲତୋଡ଼ା ଦେଇ ସମ୍ମାନିତ କରିଥିଲେ କମିଟି ସଦସ୍ୟ। ହେଲେ ଦୀର୍ଘ 15 ବର୍ଷ ଧରି ସଭାପତିତ୍ୱ କରିଥିବା ଦୁର୍ଗା ପ୍ରସାଦ ନବମୀ ସନ୍ଧ୍ୟାରେ ମା ଦୁର୍ଗାଙ୍କ ଚରଣ ତଳେ ଚିର ନିଦ୍ରାରେ ଶୋଇଯାଇଥିଲେ। ତଥାପି ଅତି ଦୁଃଖର ସହିତ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ସମାପ୍ତ ହୋଇଥିଲା ରାବଣ ପୋଡ଼ି ଉତ୍ସବ। ଦିନବେଳା ଛୋଟ ଛୋଟ ବାଳକ ବାଳିକାଙ୍କୁ ନେଇ ବିଭିନ୍ନ ଖେଳ ପ୍ରତିଯୋଗିତା ହୋଇ ସନ୍ଧ୍ୟାରେ ରାମ ଲକ୍ଷ୍ମଣ ଶର ବିଦ୍ଧ କରି ରାବଣ ବଦ୍ଧ କରିଥିଲେ। ଏହି ନବରାତ୍ରର ସପ୍ତମୀ ଦିନରୁ ଦଶମୀ ପର୍ଯ୍ୟନ୍ତ ପ୍ରତ୍ୟେକ ରାତ୍ରିରେ ବିଭିନ୍ନ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମ୍ବଲପୁର ଜମନକିରାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।